ଗୋଫରେ କହୁଥିଲି ସେ ସଥାନନ୍ଦର ଝିଅ ଦୀପା ମୋର ପୁଅର ରକ୍ତରେ ଗର୍ଭବତୀ ଅଛି ବୋଲି ଏ ଠକିଟାକୁ ମାରିଦେବା ପାଇଁ କ'ଣ ସାହି ଦେଲୁ? ସେଇ ଝିଅଟାକୁ ମାରି ପାରିଲେନି କାହିଁକିନା এই ঝিଅକୁ ମାରିବା ସମୟରେ ତମ ପୁଅ କିରଣ ଆସି এই ଝିଅଟାକୁ ବଞ୍ଚାଇ ଦେଲା ମାଲିକ, ବଞ୍ଚାଇ ଦେଲା। କାହିଁକି ଶଳା ତମେ ମାନେ ମୋ ପାଖରୁ ଗଦା ଗଦା ଟଙ୍କା ନେଇ ଖାଲି ଭାତ ଖାଇବା ପାଇଁ ହଛ, ସାମାନ୍ୟ ଟକିଟାକୁ ଗୋଟେ ମାରି ପାରିଲୁନି। ক্ষমা করিবে মতে ଆଉ ଥରେ ସୁଯୋଗ ଦିଅନ୍ତୁ। ଏ ଶଳା ଟୋକିର ରକ୍ତ ଆଣି ତମ ହାତରେ ଦେଇଦେବେ ମାଲିକ, ଦେଇଦେବେ। ମୁଁ ହଉଛି କଳିଙ୍ଗ ଛଟ୍ରାୟ। ମୋ କଥାକୁ ଯେବେ ଅମାନ୍ୟ କରେ ତାକୁ ମୁଁ ଶେଷ କରିଦିଏ। ତମର ବି ସେଇ ସମୟ ଆସିଯାଇଛି। ଏଇ ଦେଖ ମୁଁ ଥର କ'ଣ କରୁଛି। কলিঙ্গ ছত্রায় ও বাহে আতরে হাজার হাজার মরিষ মরেছ পড়েছু ওই অতকু অপব্যবহার করিছু মানে তোর বি সেই কালো সময় হয়ে গলাবে। এই দেখ ছাড়ি দে। এইটাকে মু ছাড়িবি রে, আজ শেষ করে দেবে। কোন কহিল তুমি মো মা? নিজ মাটাକୁ ବିଲୁ ଚିହ୍ନି ପାରୁନି। ବିଲୁ ଛୋଟ ଥିବା ବେଳେ ବିଲୁର ମା ରୂପ ଯୌବନରେ ମୋହିତ ହୋଇ କଳିଙ୍ଗ ଛଟରାୟ ବିଲୁର ବାପାକୁ ମାରି ମାକୁ ବିବାହ କରିଛି। ସେହି ଦିନରୁ ବିଲୁକୁ ଚାକର କରି ତା ଘରେ ରଖିଛି। ନିଜ ମା ବି କେବେ ପୁଅ ବୋଲି ଡାକି ପାରିନି। ମା ଜାଣିଛି ହେଲେ ପୁଅଟା କିଛି ଜାଣିପାରୁନି। ମା ଜାଣିଛି ହେଲେ ପୁଅଟା କିଛି ଜାଣିପାରୁନି। ତମେ ଭିତରକୁ ଗଲ ଯାହା ପରା କହୁଛି। ଯିବି ତ ନିଶ୍ଚୟ ମାଳତୀ, କିନ୍ତୁ এই হরম ছাদাটাକୁ ଯେମିତି ମୋ ଆଖି ଆଗରେ ନ ଦେଖେ। ଯଦି এই ହରମକୁ এই ଘରକୁ ରଖିବ ତାହେଲେ ତମେ ବି ଶୁଣି ରଖ। ଏହିଟାକୁ এই ଘରକୁ ରଖିବ ତାହେଲେ ତମେ ବି ଘର ଛାଡ଼ି ଚାଲିଯିବ। ଆରେ ହସୁଛି। କଣ କହିଲ ତୁମେ ମୋ ମା? ହଁ ମା ବୋଲି କହିଲେ ଅସୁବିଧା କଣ? ପିଲାଟ ଦିନରୁ ମୋ ମାକୁ ମୁଁ ଦେଖିନି ବା ମା କୋଳରେ ବସି ଆକାଶକୁ ମୁଁ ଦେଖିନି ବା ମା ଛାତିର କ୍ଷୀର ଖାଇନି। ତଥାପି ତମେ ମତେ ପାଳି ପୋଷି ବଡ଼ ମଣିଷ କରିଛ। ତଥାପି ଆଜି ଯାଏ କାହାକୁ ମା ଡାକିନି। ଜନ୍ମ କଲା ମା ନଥିଲେ କଣ ହେଲା? ତମେ ହଉଛ ମୋ ମା। ମୁଁ ତୁମକୁ ମା ଡାକି ପାରିବି ନା? ମା ତୋ ଜନ୍ମ କଲା ମା ଅଛି ତୋ ପାଖରେ ଠିଆ ହେଇଛି ରେ ବିଲୁ।
হে কলিং চটরায় তো বাপাକୁ মারি মতে বাହା ହେଇଛି ବିଧବା ମତାରେ ସିନ୍ଦୁର ପିନ୍ଧାଇଛି କେବଳ ତୋ ପାଇଁ ମୁଁ ବଞ୍ଚିଛି ନହେଲେ ଆତ୍ମହତ୍ୟା କରିଥାନ୍ତି କହିବି ଦିନେ ନା ଦିନେ ସବୁ ସତ କଥା କହିବି ଛାଲ ଦନ ଛାଲ